ଆପଣ ପ୍ରାଇମେରୀ ଯେଉଁ ବିଜେଡ଼ି ଦଳର ପ୍ରତ୍ୟାଗ କରିଥିଲେ, ବର୍ତ୍ତମାନ କ'ଣ ଆପଣ ଇଏ 50 ବର୍ଷର ସମ୍ପର୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମୋର ବାପା ଏବଂ ମୋର ଇଏ କୋହ ସହିତ କଷ୍ଟ ସହିତ ତ୍ୟାଗ କଲେ ବି ମନ ବୁଝିଲାନି ଯେ ଅଙ୍କକୁ ଛାଡ଼ି ଆମେ କିପରି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି କିପରି ଯିବୁ। ତେଣୁ ଇଏ ପଦକ୍ଷେପ ନିଆଗଲା ଯେ ଆଗାମୀ ଦିନରେ ଜିଲ୍ଲାର ସଭାପତି ଦାୟିତ୍ୱ ହିସାବରେ ଯେଉଁ ଦେଇଛନ୍ତି ଆମେ ଜିଲ୍ଲାକୁ ସୁଦୃଢ଼ କରିବା ଏବଂ ଅଧିକରୁ ଅଧିକ ବିଧାୟକ ଏବଂ 2 ସାଂସଦ କିଭଳି ଜିତିବେ ସେ ଦିଗରେ ପଦକ୍ଷେପ ନେବା। ମୁଁ ଜିଲ୍ଲା କଥା କହିଛି, ସମ୍ପୂର୍ଣ୍ଣ ଜିଲ୍ଲା କଥା। I didn't।